ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା କେମିତି ଲେଭେଲ୍ କ୍ରସିଂ ଗେଟ୍ରେ ଗୋଟେ ରେଲୱେ ଗେଟମ୍ୟାନ୍ କେମିତି ଲୋକମାନଙ୍କୁ ସୁରକ୍ଷିତ ଭାବେ ଗେଟ୍ ପାରି କରାଉଥାଏ। ଯେତେବେଳେ ଟ୍ରେନ୍ ଆସୁଥାଏ, କେମିତି ଲୋକମାନେ ସୁରକ୍ଷିତ ପାର ହୁଅନ୍ତି, ଆଜି ଆମେ ଦେଖିବା ଭିଡ଼ିଓରେ। ପ୍ରଥମତଃ ଗେଟମ୍ୟାନ୍କୁ ଷ୍ଟେସନ୍ ମାଷ୍ଟର ପାଖରୁ, ଷ୍ଟେସନରୁ କଲ୍ ଆସେ କି ଟ୍ରେନ୍ ଯିବ, ଗେଟ୍ ପକାଇବା ପାଇଁ। ତ ସେ ଅନୁସାରେ କଲ୍ ରିସିଭ୍ କରିସାରିଲା ପରେ, ଗେଟମ୍ୟାନ୍ଟି ତା'ର କଲ୍ ରିସିଭ୍ କରିସାରିଲା ପରେ ସେ ଆସେ, ଆସିକି ବଜର ସାଉଣ୍ଡ ବଜାଏ, ଯାହାଫଳରେ ଲୋକମାନେ ସତର୍କ ହୁଅନ୍ତି ଯେ ଗେଟ୍ ପଡ଼ିବ ବୋଲି। ତାପରେ ଗେଟମ୍ୟାନ୍ ପାଖରେ ଦୁଇଟି ସୁଇଚ୍ ଥାଏ, ଗୋଟେ ଓପନ୍ ଆଉ ଗୋଟେ କ୍ଲୋଜ୍। ସେଥିରୁ କ୍ଲୋଜ୍କୁ ଦବାଇବାକୁ ପଡ଼ିଥାଏ, ଯାହାଫଳରେ ଗେଟ୍ଟି ଧୀରେ ଧୀରେ ତଳକୁ ଖସେ ଏବଂ ଗେଟ୍ଟି ପଡ଼ିଯାଏ। ତାପରେ ଗେଟ୍ ଲକ୍ ହେଇସାରିଲା ପରେ କନଫର୍ମେସନ୍ଟିକୁ ଷ୍ଟେସନକୁ ପଠାଇବାକୁ ପଡ଼େ। ତା ପାଇଁ ଗୋଟେ ସୁଇଚ୍ ଅଛି। ସେ ସୁଇଚ୍ ଦ୍ୱାରା ଷ୍ଟେସନକୁ ମେସେଜ୍ ପଠାଯାଏ କି ଗେଟ୍ ଲକ୍ ହେଇଯାଇଛି। ତାପରେ ଷ୍ଟେସନ ମାଷ୍ଟର ସିଗ୍ନାଲ ଦିଏ। ଗ୍ରୀନ୍ ସିଗ୍ନାଲ ଦେଖି ଲୋକୋ ପାଇଲଟ୍ ଟ୍ରେନ୍କୁ ଗେଟ୍ ଥ୍ରୁରେ ପାର କରାଇଥାଏ। ନେକ୍ସଟ ଟ୍ରେନ୍ ପାସ୍ ହେଇସାରିଲା ପରେ ପୁଣି ଷ୍ଟେସନ ମାଷ୍ଟର ସିଗ୍ନାଲ ଦେଇଥାଏ ଲକ୍ ଖୋଲିବା ପାଇଁ, ଯାହାଫଳରେ ଗେଟମ୍ୟାନ୍ଟି ସେ ଲାଇଟ୍ ସିଗ୍ନାଲକୁ ଦେଖି ପୁଣି ଗେଟ୍ ଖୋଲିବା ପାଇଁ ପୁଣି ଆଉଥରେ ବଜରକୁ ଦବାଇଥାଏ। ତାପରେ ଓପନ୍ ସୁଇଚ୍ଟିକୁ ତାକୁ ଦବାଇବାକୁ ପଡ଼ିଥାଏ। ଓପନ୍ ସୁଇଚ୍କୁ ଦବାଇବା ଦ୍ୱାରା ଗେଟ୍ଟି ଉପରକୁ ଉଠିଥାଏ। ତାପରେ ଲୋକମାନେ ସୁରକ୍ଷିତ ଭାବେ ଗେଟ୍କୁ କ୍ରସ୍ କରିଥାନ୍ତି। ଏହିପରି ଭାବେ ଗେଟମ୍ୟାନ୍ଟି ତାର ଲେଭେଲ୍ କ୍ରସିଂ ଗେଟ୍ରେ ତା ଡ୍ୟୁଟିକୁ କରିଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।